ଏଇ ଶୀତ ପାଗକୁ ଆଜି ପୁରା ପଖାଳ ଖାଇ ପୁରା ମଜା ଆସିଗଲା। ସକାଳୁ ଉଠି ଯାଇ ଦାଣ୍ଡରେ ଦେଖିଲା ବେଳକୁ ଆମ ଦାଦା ଖାଲି ଏପଟୁ ସେପଟ ଅନୁଛନ୍ତି। ମୁଁ କହିଲି ଦାଦା କ'ଣ ହେଲା? ଦାଦା କହିଲା ସେ ମାଛ ବାଲା ଆସିନି, ଯାଉନୁ ଟିକେ ମାଛ ନେଇ ଆସିବୁ। ମୁଁ କହିଲି ଆଣିବି ଯେ ମୋ ପାଖରେ କିନ୍ତୁ ପଇସା ନାହିଁ। ଦାଦା କହିଲା ଠିକ୍ ଅଛି ତୁ ଯା, ମୁଁ ତତେ ପଇସା ଦେଉଛି। ଏତିକି କହିବା ଭିତରେ ମୁଁ ଗାଡ଼ି ବାହାର କରିବାକୁ ଗଲି। ଗାଡ଼ି ବାହାର କରିବା ଯିବା ସମୟରେ ମୋ ଦୁଇଟା ସାଙ୍ଗ ଆସିଲେ। ମୁଁ କହିଲି ଆଜି ଆମେ ବି ଯାଉଛୁ ମୁଁ କହିଲି ବଢ଼ିଆ ହେଲା ଆଉ। ତାପରେ ମୁଁ ଆଉ ଡେରି ନକରି ତୁରନ୍ତ ଆସି ଗାଡ଼ିରେ ବସିଗଲି। ତାପରେ ଆମେ ତିନି ସାଙ୍ଗ ମିଶି ବାହାରିଗଲୁ ମାର୍କେଟ। ମାର୍କେଟ ଯିବା ରାସ୍ତାରେ କିଛି ସ୍କୁଲ ପିଲାଙ୍କୁ ଦେଖିଲି। ତାଙ୍କୁ ଦେଖି ମୋର ସ୍କୁଲ ପିଲାବେଳର ସ୍କୁଲ କଥା ମଧ୍ୟ ମନେ ପଡ଼ିଗଲା। ପିଲାବେଳ କଥା ଭାବିଲା ବେଳକୁ ଆଜି ବି ମନେ ହୁଏ, କାଶ ସେ ଦିନ ଆଜି ବି ଫେରି ଆସନ୍ତା କି। ତାପରେ ଆମେ ଯାଇ ପହଞ୍ଚିଲୁ ମାଛ ମାର୍କେଟରେ। ମୋ ସାଙ୍ଗ ଦୁଇ ଜଣ ସେପଟେ ମାଛ ଦେଖୁଥିଲେ, ମୁଁ ବି ଏପଟେ ଦେଖିଲା ବେଳକୁ ମୋତେ ଦେଖିବାକୁ ମିଳିଲା ବହୁତ ବଢ଼ିଆ କଙ୍କଡ଼ା। କଙ୍କଡ଼ାକୁ ବି ଦେଖିଲି, ତା ସହିତ ଟିକେ ଖେଳିଦେଲି। ତାପରେ ଦେଖିଲି ଚୁଙ୍ଗୁଡ଼ି, ତାପରେ କେତେ ପ୍ରକାର କ'ଣ ମାଛ ଥିଲା, ତାପରେ ଲାଙ୍ଗୁଡ଼ ମୁଡ଼ି ଏମିତି ସବୁ ମାଛ ଥିଲା। ତାପରେ ମୁଁ ଦେଖିଲି କୋକୋଲି ମାଛ। ମୁଁ କହିଲି ଆଜି କୋକୋଲି ଟିକେ ନେବା ଆଉ। ତାପରେ ମଉସା କହିଲି ମଉସା କୋକୋଲି ମୋ ପାଇଁ କିଲେ ବାନ୍ଧିଦିଅ। କୋକୋଲି ଆଣିଲି। ତାପରେ ଦେଖିଲା ବେଳକୁ ବଢ଼ିଆ ବଡ଼ ବଡ଼ ଭାକୁର ମାଛ ମଧ୍ୟ ଥିଲା, ସେଥିରୁ ମଧ୍ୟ ଅଧ କିଲୋ ଆଣିଲି, ପଖାଳ ଟିକେ ଖାଇଦେବା ଆଉ। ତାପରେ ମୋ ସାଙ୍ଗମାନେ ମଧ୍ୟ ମାଛ କିଣିଥିଲେ। ତାପରେ ଆମେ ତିନି ସାଙ୍ଗ ମିଶି ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ବୋଉକୁ ଦେଲି, ବୋଉ କହିଲି ବୋଉ ମାଛ ଟିକେ ବାଛିଦେ। ବୋଉ ତାପରେ ମାଛ ବାଛିକି ଭାଜିଦେଲା ଭଲସେ। ଛୋଟ ଛୋଟ କୋକୋଲି ଖାଇବାକୁ ଆଜ୍ଞା ବଢ଼ିଆ ଲାଗେ। ଗରମ ଗରମ ଭାଜି ଭାଜୁକା ମୁଁ ଦୁଇ ତିନି ପିସ୍ ଖାଇ ଦେଇଥିଲି। ତାପରେ ମୁଁ ଜଲ୍ଦି ଗାଧେଇ ପାଧେଇ ଆସି ସେ ଦେଖିଲା ବେଳକୁ ଆମ ଭଉଣୀ ତାର ସେ କୋକୋଲି ଖାଇବନି ନା, ସିଏ ଅଣ୍ଡା ଦୁଇଟା ଧରି ଆମ୍ଲେଟ୍ କରିବ ବୋଲି ବଇଛି। ମୁଁ କହିଲି ଦେ ଆଣେ, ମୁଁ ବଢ଼ିଆ ଭାବରେ ଆମ୍ଲେଟ୍ ତୋ ପାଇଁ କରିଦେବି। କହିଲା କରିବୁ ଯେ କିନ୍ତୁ ତୁ ଖାଇବୁନି। ମୁଁ କହିଲି ଟିକେ ନାକୁ ଖାଇଦେବି ଆଉ। ତାପରେ ଦେଖୁନାହାନ୍ତି ମୁଁ ପଖାଳ କଂସା ଧରି ବସି ପଡ଼ିଲି। ପଖାଳକୁ କୋକୋଲି ଆଜ୍ଞା ଏତେ ସ୍ୱାଦ ଲାଗୁଥାଏ। ମୁଁ ଆଉ ମୋ ସାନ ଭାଇ ଖାଇକି ପୁରା ମଜା ଆସିଗଲା। କ'ଣ ସାଙ୍ଗମାନେ କୋକୋଲି ଖାଇଲଣି ନା ନାହିଁ କମେଣ୍ଟରେ ଜଣାନ୍ତୁ।